ଆମେ ଅରୁନ୍ଧତୀ ଜୁଏଲର୍ସ ପହଞ୍ଚି ଯାଇଛୁ। ଆଉ କବାଟ ଖୋଲୁ ଖୋଲୁ ଆମକୁ ସ୍ୱାଗତ ଜଣେଇଲେ ଆଉ ମୁଁ ବି ଟିକେ ନମସ୍କାର ହେଇଗଲି। ନମସ୍କାର ହେଇସାରିଲା ପରେ ମୋର ଏଇ ଯେଉଁ ଭାଙ୍ଗି ଯାଇଥିବା ଗୋଟେ ମଙ୍ଗଳସୂତ୍ରକୁ ଏକ୍ସଚେଞ୍ଜରେ ମୁଁ ପ୍ରୋସେସରେ ପକେଇଦେଲି। ତା ପୂର୍ବରୁ କିଛିଟା ଡକୁମେଣ୍ଟେସନ୍ ମୁଁ ଟିକେ ସାଇନ୍ କରିଦେଲି। ସାଇନ୍ କରିସାରିଲା ପରେ ଭଗବାନଙ୍କୁ ଦର୍ଶନ କରିକି ପୁଣି ମୁଁ ମୋର ଚଏସ୍ରେ ଲାଗିଗଲି। ମୋତେ ଏଇ ଦୁଇଟା ଶଙ୍ଖା ବହୁତ ପସନ୍ଦ ଆସିଲା। ତାପରେ ମୁଁ ମୋର ଭଙ୍ଗା ମଙ୍ଗଳସୂତ୍ରକୁ ମେଲ୍ଟିଂ ପ୍ରୋସେସ୍ ଦେଇଦେଲି। ଦେଇ ସାରିଲା ପରେ ସେ ତାଙ୍କର ମେଲ୍ଟିଂ ପ୍ରୋସେସ୍ ଷ୍ଟାର୍ଟ କରିଦେଲେ। ଆଉ ଦେଖୁ ଦେଖୁ ତା ଭିତରେ ମୁଁ ମୋର ତାଙ୍କ ବିୟୁଟି ବାହାର କରିବା ଭିତରେ ମୁଁ ମୋର ସପିଂ କରିଦେଲି, ମୁଦି, ଲକେଟ୍ ସବୁ। ଦେଖୁ ଦେଖୁ ମୋର ଭ୍ୟାଲୁଏସନ୍ ଆସିଗଲା। ଆସିଗଲା ପରେ ମୁଁ ଏଇ ଗୋଟେ ଶଙ୍ଖା ଆଉ ଗୋଟେ ଶଙ୍ଖା ଏଇଟା ଆଉ କିଛିଟା ମୁଦି, ଲକେଟ୍ସ ବି ନେଇଛି, ଯେଉଁଟା ମୁଁ ଭିଡ଼ିଓରେ ଦେଖେଇ ପାରିଲିନି, ଯେଉଁଟାକି ମୁଁ ଏବେ ବର୍ତ୍ତମାନ ଚେନ୍ କିଣୁଛି। ଚେନ୍ ଦେଖେଇଲି। ଚେନ୍ ପରେ ମାଆଙ୍କ ପାଇଁ ଦୁଇଟା ପାଉଁଜି ଦେଖିଲି। ପାଉଁଜିରୁ କେଉଁ ପାଉଁଜି ନେଇଥିଲି, ତମେ କମେଣ୍ଟସ୍ କରିକି ଜଣାଇବ। ତାପରେ ଏଇଟା ହେଉଛି ମୋ ଫେଭରାଇଟ୍ ମଙ୍ଗଳସୂତ୍ର ଆଉ ଏଇଟା ହେଉଛି ନେଇଥିବା ରିଙ୍ଗ ଆଉ ଏଇଟା ହେଉଛି